ସୋ ଆଜି ଥିଲା ସଣ୍ଡେ ଆଣ୍ଡ ଆଜ୍ ୟୁଜୁଆଲ୍ ମୁଁ ସବୁ ସଣ୍ଡେ ଭଳିଆ ଲେଟ୍ ହିଁ ଉଠିଲି। ଆଉ ସକାଳୁ ବ୍ରେକଫାଷ୍ଟ ବନେଇବାକୁ ଟାଇମ୍ ନଥିଲା, ତ ମୁଁ ବାହାରୁ ଟିକେ ଜଳଖିଆ ଆଣିଦେଲି ଆଉ ସେମିତି ଖାଇଦେଲି। ମୁଁ ଆଉ ଗୋଟେ ଜାଗାରେ ରଖିକି ବାସନ ମାଜି ପାରିବିନି, ସୋ ଏମିତି ହିଁ ଦେଖିନିଅନ୍ତୁ ଆପଣମାନେ। ତାପରେ ଆଜି ମୁଁ ଏଇଟା ଆଣିଛି ପଶ୍ଚିମ ଓଡ଼ିଶାର ବହଲକଢ଼, ଯେଉଁଟାକି ବହୁତ ଫେମସ୍ ପଶ୍ଚିମ ଓଡ଼ିଶାରେ। ଆଣ୍ଡ ମୁଁ ଟିକେ ଭେଣ୍ଡି ବି ରଖିଛି, ତାକୁ ଟିକେ ମସଲା ଦେଇକି ଭାଜିବି। ଏଇଟା ମୋର ଏବେ ଡାଲି ସିଝା ଚାଲିଛି। ଏବେ ଏଇଟା ଆଳୁ, ପିଆଜ ଆଉ ଟମାଟୋ କାଟିକି ରଖିଛି ବହଲକଢ଼ରେ ପକେଇକି ଭାଜିବାକୁ। ମୋତେ ଏମିତି ହିଁ, ଆପଣ ଚାହିଁଲେ ବାଇଗଣ, ବଢ଼ି ଏସବୁ ବି ପକାଇ ପାରିବେ, ବହୁତ ଭଲ ଲାଗେ। ମୁଁ ଖାଲି ଟିକେ ଜିରା, ସୋରିଷ ଦେଇକି, ଲଙ୍କା ଟିକେ ଦେଇକି ତାକୁ ଏମିତି ପିଆଜ, ଆଳୁ, ଟମାଟୋ ଦେଇକି ଭାଜି ଦେଉଛି। ଏଇଟା ଆକ୍ଚୁଆଲି ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗେ। ମୁଁ କେବେ ଆଗରୁ ଖାଇନଥିଲି। ମୁଁ ବି ଆସିକି ଯେତେବେଳେ ପଶ୍ଚିମ ଓଡ଼ିଶାରେ ରହିଲି, ଦେନ୍ ମୁଁ ଏଇଟା ଖାଇଲି and this is one of my favourite, you can say. But ଆପଣଙ୍କୁ ଗରମ ଗରମ ହିଁ ଖାଇବାକୁ ପଡ଼ିବ, ଥଣ୍ଡା ହେଲେ ଟିକେ ଭଲ ଲାଗେନି। ଠିକ୍ ଅଛି। ଦେନ୍ ଏଇଟା ମୋର ରାଇତା ଆପଣ କହିପାରନ୍ତି ୟା ସାଲାଡ଼, what ever. ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ମୋର ଜଣେ ମ୍ୟାମ୍ଙ୍କଠୁ ଶିଖିଥିଲି। ମୋତେ ବହୁତ ଟେଷ୍ଟି ଲାଗେ, ସେଇଟା ବି ବନେଇଛି। ଆଉ ଏଇଟା ଦେଖନ୍ତୁ, ଆମର ବହଲକଢ଼ ବି ହେଇକି ରେଡ଼ି ହେଇଗଲାଣି। ଓକେ, ସୋ ମୁଁ ଏବେ ଆପଣଙ୍କୁ ମୋର ପୁରା ପ୍ଲାଟର୍ ଦେଖାଉଛି। ଏଇଟା ହେଉଛି ବହଲକଢ଼, ତାପରେ ଏଇଟା ଭେଣ୍ଡି ମସଲା ଦେଇକି ଭାଜିଛି, ଏଇଟା ଆମର ସାଲାଡ଼ ଆଣ୍ଡ ଡାଲି, ଭାତ। ବାସ୍, ଲଞ୍ଚ ମୋର ଓଭର୍। ଦେନ୍ ମୋର ଗୋଟେ ଡ୍ରଇଂ କମ୍ପ୍ଲିଟ୍ କରିବାର ଥିଲା, ତ ମୁଁ ବସିକି ତାକୁ ଡ୍ର କଲି। ଆଣ୍ଡ ଡିନର୍ ପାଇଁ ବାସ୍ ରୁଟି ବନେଇଥିଲି। That's it.